ଛିଡ଼ା ହୋଇଛି ପାଣି ଟାଙ୍କି ମାଳ ମାଳ, କିନ୍ତୁ ଗାଁରେ ପହଞ୍ଚି ପାରୁନି ପାଣି, ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ମିଛ ପ୍ରତିଶ୍ରୁତିର ପାହାଡ଼ ଗଦାରେ ବିଜେଡି ସରକାର, ଦୁର୍ଗମରେ ଲୋକଙ୍କୁ ଠକି ଚାଲିଛି 24 ବର୍ଷରେ ସ୍ଥିର ସରକାର। ଖାଲି ଲୋକ ଦେଖାଣିଆ ମାଳ ମାଳ ଯୋଜନା, କିନ୍ତୁ ଗ୍ରାଉଣ୍ଡରେ ସ୍ଥିତି ଅଲଗା। ଖରା ଗଲା, ବର୍ଷା ଗଲା, ଶୀତ ଯାଇ ପୁଣି ଖରା ବି ଆସିଲା, କିନ୍ତୁ ଏଯାଏ ଲୋକଙ୍କ ଶୋଷ ମେଣ୍ଟାଇବାକୁ ଟୋପାଏ ପାଣି ଦେଇପାରିଲେନି ରାଜ୍ୟ ସରକାର। ସବୁଆଡ଼େ ଗଣ୍ଡା ଗଣ୍ଡା ପାଣି ଟାଙ୍କି, କିନ୍ତୁ ଟାଙ୍କି ଭିତରେ ନାହିଁ ପାଣି। ଘରକୁ ଘର ସଂଯୋଗ ବି ହୋଇଛି ପାଣି ପାଇପ, କିନ୍ତୁ ପାଇପରୁ ଆସୁନି ପାଣି, କେମିତି ଶୋଷ ମେଣ୍ଟିବ? ବର୍ଷ ବର୍ଷ ହେବ ଏହିପରି ଛିଡ଼ା ହୋଇଛି ଟାଙ୍କି, କିନ୍ତୁ ପାଣିର ଦେଖା ନାହିଁ। ଖାଲି ଗୋଟିଏ କି ଦୁଇଟି ଗାଁରେ ନୁହେଁ, ବରଂ ପଞ୍ଚାୟତ ସାରା ଏହିପରି ପାଣି ଟାଙ୍କି। ଏ ଚିତ୍ର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ସୁଳିଆପଦା ବ୍ଲକ ଫାନିଆ ପଞ୍ଚାୟତର। ଏଠି ବସୁଧା ଯୋଜନା ସମ୍ପୂର୍ଣ୍ଣ ଫେଲ୍, କେବଳ ପ୍ରଚାର ପ୍ରସାରରେ ସୀମିତ ଘରେ ଘରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ଆମ ପାନିଆ ପଞ୍ଚାୟତରେ 2 ବର୍ଷ ହେଲା ଟାଙ୍କି ହୋଇଛି, 2 ବର୍ଷ ହେଲା ଟାଙ୍କି ହୋଇଛି ଯଦି ଘର ଘର ପାଇପ୍ ଗାଡ଼ି ଦେଇଛନ୍ତି, ସେଇ ପାଇପ୍ ତ ଛୁଆମାନେ ଖେଳି ଖେଳିକା ଭାଙ୍ଗି ଦେଉଛନ୍ତି, ଆଉ ପାଣି ଆସିବାର ତ କୌଣସି ତାହେଲେ ନାଁ ନାହିଁ। ଆଉ ଫୋନ୍ କରି ଯେଉଁ କଣ୍ଟ୍ରାକ୍ଟରକେ କହିଲେ ଏଇ ଯିବ, ଆଜି ଟାଙ୍କି ଯିବ, କାଲି ଯିବ, କାଲି ଯିବ କହି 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 ତ ଆମ ଜିନ୍ଦଗି କଟିଗଲା। ଆମେ ପାଣି ପାଇପାରିଲୁ ନାହିଁ, ଆମର ପାଣି ସମସ୍ୟା ବେଶୀ ଅସୁବିଧା ହେଉଛି, ମାନେ ପାଣିଟା ଟିକେ ସାହାଯ୍ୟ କରିବା ଚେଷ୍ଟା କରନ୍ତୁ। ଆମକୁ ଭୋଟ ଦିଅ, ଆମେ ତୁମର ପାଣି ସୁବିଧା କରିଦେବା, ଘର ଘର ତୁମକୁ ଲାଇନ୍ ଦେବା, ଆଉ ଟାଙ୍କି ଫୁଲ୍ ଇଏ କରିଦେବେ, ଆଉ ତୁମର ସୁବିଧା ହବ। ଏଇ ତ ସବୁ ମନ୍ତ୍ରୀ ନେତାମାନେ କହିକିରି ଯାଉଛନ୍ତି, କାହିଁ କିଏ କି କରିଦେଉଛି, କେହି କିଛି କରିପାରୁନାହାନ୍ତି। ପାଣି ତ ମିଳୁନି, ଆଉ ପାଣି ପାଇଁ ଆମର ବହୁତ ଅସୁବିଧାରେ ରହିଛି, ଆଉ ଗରିବ ଲୋକମାନେ କିଏ କାମ କାର୍ଯ୍ୟ କରତେ ଯାଉଛି, ଘୁରି ଆସିବା ବେଳକୁ ପାଣି ଟିକେ ନାହିଁ, କେତେ ଦୂରିଆରୁ ଟିକେ ଟିକେ ପାଣି ଆଣିକରି ସେଇଟା ଚଳୁଛନ୍, ଆଉ କାମ କରି ଆସିକିରି ଏତେ ଦୂରିଆରୁ ପାଣି ଆଣିକିରି ଘରରେ ଛୁଆ ପୁଆକୁ କେମିତି ଖୁଆଇବେ। ଆଉ ପାଣି ତ ଏଇ ଟାଙ୍କି ବି ହେଇଛି, ପାଣି ବି ଆସୁନି, ଆଉ ଡ୍ୟାମ୍ ପାଣି ବି ବନ୍ଦ କରିଦେଇଛି, ଆଉ କୂଅ ପାଣି କୂଅ ପାଖକୁ ଯିବାକୁ ଟ୍ୟୁବେଲ ପାଖକୁ ଯିବାକୁ ସେଠି ନାଲିଆ ପାଣି ଆସୁଛି, ସେଇ ପାଣିଟା ପିଇଲା ମାନେ ସେ ପାଣିଟା ଛୁଆମାନଙ୍କର କି ଆମର ବି ଦେହ ଖରାପ ହେଉଛି, ଝାଡ଼ା ହେଉଛି, ବାତି ହେଉଛି। ଯେମିତି ହେଲେ ବି ଆପଣଙ୍କୁ ଆମେ ଅନୁରୋଧ କରି କହୁଛି, ଆମର ଏଇ ଯେ ପାଣି ଟାଙ୍କି ବସିଛି, ସେଇ ପାଣିଟା ଆସିବା ପାଇଁ ନିହାତି ଆମର ଦରକାର। ଆମେ ଦିଦି ପାଣିଟା ଦିଦି ନ ଆସିବ ତାହେଲେ ଆମେ ଆଉ ଛୁଆ ପିଲାକୁ ଖରା ଯେ ଛାଡ଼ୁଛି, ଆମେ ଖୁଇକ ଛୁଆମାନଙ୍କୁ ଆମେ ବଞ୍ଚେଇ ରଖିବା କେମିତି? କାହା ଘରକୁ ଯିବା? ଆମେ ଖଟି କରି ଖାଇବା ନା ଆମେ ପାଣି ପାଇଁ ଆମେ ୟା ଘରକୁ ତା ଘରକୁ ଯିବା? ପର୍ସନାଲି ଯିଏ କରିଛନ୍ତି ସେମାନେ ତ, ତାଙ୍କର ବି ଫ୍ୟାମିଲି ବହୁତ ଅଛି, ସେମାନେ ଥରେ ଅଧେ ଦେବେ, ସବୁବେଳେ ତ ସେମାନେ ଆମକୁ ପାଣି ଦେବେନି, ଆମର ଘରେ ବି ଫ୍ୟାମିଲି ଭର୍ତ୍ତି, ତ ଆମେ ଗୋଟିଏ ଦୁଇଟା ପାଣିରେ ତ ଆମର ହେବନି, ନିହାତି ଆମକୁ ବି ପାଣି ଫ୍ୟାମିଲି ବିଷୟରୁ ପାଣି ଝୁଣି ଟିକେ ବହୁତ ଦରକାର ହେଉଛି, ଖରା ଦିନ ହେଲାନି, ଆଉ ଆମେ କ'ଣ କରିବା? ତେଣେ ଆପଣ ଆମକୁ ଯେମିତି ହେଲେ ବି ପାଣିଟା ଟିକେ ପାଇପ୍ରେ ସୁବିଧା କରି ଆପଣ ଟିକେ ଛାଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦେଖନ୍ତୁ କିପରି ଗାଁକୁ ଗାଁ, ଘରକୁ ଘର ପାଇପ୍ ବିଛା ହୋଇଛି। ମେଣ୍ଢାକଟା ଏବଂ ସାଲସାହି ଗ୍ରାମରେ ଛିଡ଼ା ହୋଇଥିବା ଏହି ପାଣି ଟାଙ୍କିକୁ ଦେଖନ୍ତୁ। ଗ୍ରାମବାସୀଙ୍କ ବହୁ ଅଭିଯୋଗ ପରେ ପାଣି ଟାଙ୍କି କାର୍ଯ୍ୟ ଆରମ୍ଭ ହୋଇଥିଲା, ଏହା ମଧ୍ୟରେ 1.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଛି, କିନ୍ତୁ ସେହିପରି ଖାଲି ଟାଙ୍କି ଛିଡ଼ା ହୋଇଛି। ବଡ଼ ଢେଙ୍କିଆ, ତେଣ୍ଟପୋଷି, ଜମ୍ଭୀରାପାଟ, ଡୁମୁରୁଡିହା, ବଣଗାଁ, କୁଣ୍ଡିଆସୋଲ, ଚକଚକିଆ, ମଣ୍ଡା, ଗଣ୍ଡାଖାଲ ଆଦି ଗ୍ରାମରେ ସମାନ ଅବସ୍ଥା। ଆମର ତ ଅସୁବିଧା, ପୁରା ଅସୁବିଧାରେ ଆମେ ଅଛି, ଯେ 2 ବର୍ଷ ହେଲା ଯେ ପାଣି ଟାଙ୍କି ଦେଖେଇ ଦେଇକି ତ ଆମକୁ ଲୁଭ କରୁଛନ୍, ଆଜି ଆସିବ, କାଲି ଆସିବ, ପଶୁଦିନ ଆସିବ, ଏନାକ ତ ସବୁ ସାର୍ମାନେ ଆସିକି ଚେକ୍ କରିଯାଉଛନ୍, ଯେଠି ଆମକୁ ଦେଇଛନ୍ ଟାଙ୍କି ଘର ଘର ଦେଇଛନ୍, ସେ ପାଇପ୍ ବି ଆମର ଫାଟିଗଲାନି, ଆଉ ଆମର କେତେ ଲୋକ ଚାଲିଗଲେନି, ପାଣି ପିଇବେ ପିଇବେ କହିକିରି ବି ଚାଲିଗଲେନି, ସେ ଲୋକମାନେ ତ କେହି ରହିପାରୁଛନ୍ତି, ତ ପାଣି ଟାଙ୍କିଟା ରଖିଦେଇକିରି ଆମ ଲାଭଟା କିସ ମିଳୁଛି? ଆମେ ଯାଇକିରି ବଣକୁ ଝାଡ଼ା ପେତେ ଯାଉଛି, ପାଣି ଟାଙ୍କି ଦେଖିକିରି ଆସୁଛି, ସେଗୁଡ଼ା ଆମ ଲାଭ ମିଳୁଛି, ଆଉ କିସ ମିଳିବ? ଦାବି ଆମ ନିହାତି ଆମ ପାଣିଟା ଦରକାର, ପାଣି ହେଲା ପୁରାଣୀ ଆମର। ଏବେ ବି ମୋ ପଞ୍ଚାୟତରେ ହଜାର ହଜାର ଲୋକ ଶୋଷିଲା ଅଛନ୍ତି, ପାଣି ଟାଙ୍କି ଅଧାରେ ରହିଛି, ଯଦି କିଛି ବି ହେଇଯାଇଛି, ଇଲେକ୍ଟ୍ରିଫିକେସନ ଯଦି ବି ହଉଛି ତାକୁ ଚାର୍ଜିଂ ପାଇଁ ଲେଟ୍ କରୁଛନ୍ତି। ମୁଁ ଏ ବାବଦରେ କଲେକ୍ଟରଙ୍କଠୁ ଆରମ୍ଭ କରି BDOଙ୍କଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ଅଫିସର କୁହନ୍ତୁ କିମ୍ବା ରାଜ୍ୟପାଳ,
ଆମ ପଞ୍ଚାୟତକୁ ଆସିଲେ ଲିଖିତ ଆକାରରେ ମଧ୍ୟ ଦେଲେ ସୁଦ୍ଧା ଏହାର କୌଣସି ପଦକ୍ଷେପ ନିଆଯାଇପାରିନାହିଁ। ବହୁତ ଦୁଃଖର କଥା, ଯୋଜନା ତ ବହୁତ ପ୍ରକାର ଆସୁଛି, କେବଳ କାଗଜ କଲମରେ ହିଁ ତାହା ସୀମିତ ରହୁଛି। ତେବେ ଏନେଇ ଆମେ ଫାନିଆ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ସେ ମଧ୍ୟ ଅନେକ ଚେଷ୍ଟା କରି ବିଫଳ ହେବା କଥା କହିଛନ୍ତି। ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ବାବଦରେ ଅବଗତ କରାଇଥିଲେ ସୁଦ୍ଧା କିଛି ବି ସୁଫଳ ମିଳିନଥିବା କହିଛନ୍ତି। ବାକି ରହିଲା ଦେଖିବା ପାଇଁ କେବେ ପଞ୍ଚାୟତବାସୀ ଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି, କେବେ ଲୋକଙ୍କର ସମସ୍ୟାର ସମାଧାନ ହୋଇପାରୁଛି। ମୟୂରଭଞ୍ଜ ଫାନିଆ ପଞ୍ଚାୟତରୁ ଜୟନ୍ତ ହଡ଼, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।